ଆପଣମାନେ କାହାଣୀ ଶୁଣୁଛନ୍ତି ଜିଇଁବାର ରହସ୍ୟ, ଯାହାକୁ ଲେଖିଛନ୍ତି ରାଜଶ୍ରୀ ସ୍ୱାଇଁ। କଲେଜ ସାରି ଘରକୁ ଫେରିବା ପାଇଁ ଏକ ଘରୋଇ ବସ୍ରେ ମୁଁ ଚଢ଼ିଲି। ସମୟ ପ୍ରାୟ 12:30 ହେବ। ହଠାତ୍ ଦୃଷ୍ଟି ପଡ଼ିଲା ଏକ ଅଜଣା ଅଚିହ୍ନା ଝିଅ, ପାଖାପାଖି ମୋ ବୟସର ହେବ ବୋଧେ। ଓଠରେ ଅଳ୍ପ ହସ ଫୁଟାଇ ତା ପାଖ ସିଟ୍ରେ ବସିବା ପାଇଁ କହିଲା। ତା କଥାବାର୍ତ୍ତାରୁ ଅନୁଭବ ହେଉଥିଲା ଖୁବ୍ ମେଳାପି ଝିଅଟେ ସେ। ମୋ ମନରେ ଅସଂଖ୍ୟ ପ୍ରଶ୍ନ ଢେଉ ପରି ମାଡ଼ି ଆସୁଥାଏ, ଯେମିତିକି ମତେ ନ ଜାଣି ନ ଚିହ୍ନି ସେ କେମିତି ମୋ ସହ ଏତେ ଭଲରେ କଥା ହେଇପାରୁଛି। ପଚାରିବି ପଚାରିବି ହେଲି, କିନ୍ତୁ କ'ଣ ପଚାରିବି? ତୁମେ ମତେ ଜାଣିଛ କି ବୋଲି ପଚାରିବି? ଏମିତି ଭାବି ଭାବି ପଚାରି ପାରୁନଥାଏ। ଏଇ କିଛି ମୁହୂର୍ତ୍ତ କଥାରୁ ଜାଣିବାକୁ ପାଇଲି ସେ କୋରାପୁଟ ସ୍ଥିତ ଏକ ସେବାଶ୍ରମରେ ଦୀର୍ଘ 2 ବର୍ଷ ଧରି ରହିଆସୁଛି। ପରିବାର ବୋଲି ସମସ୍ତେ ଥାଇ ମଧ୍ୟ ସେ ସମ୍ପୂର୍ଣ୍ଣ ପରିତ୍ୟକ୍ତା ଝିଅଟିଏ। ତା ହୃଦୟର ବେଦନା ସବୁ ମୋ ଆଗରେ ଓଗାଳି ପକାଇଲା ବିନା ଦ୍ୱିଧାରେ। ତା ଆଖିର ସେ ନିବୃତ୍ତ କୋଣରେ ମୁଁ ଦେଖିପାରିଲି ସେ ଲୁଚେଇ ରଖିଥିବା ଅଜସ୍ର ଯନ୍ତ୍ରଣା ସବୁକୁ। ତା କଥା ଶୁଣି ମୋ ଆଖିରୁ ଲୁହ ପ୍ରାୟ ଗଡ଼ିବ ଗଡ଼ିବ ହେଉଥିଲା। ତଥାପି ମୁଁ ଚାପିବାରେ ସକ୍ଷମ ହେଲି, କାରଣ ଯାର ଏତେ ସବୁ ଦୁଃଖ ତା ଆଖିରେ ତ ଲୁହ ନାହିଁ। ତା କଥା ଶୁଣି ମୁଁ କାହିଁ କାନ୍ଦିବି? ତାର ସାହସକୁ ମୁଁ କାହିଁ ଭାଙ୍ଗିଦେବି? କିନ୍ତୁ ଆଶ୍ଚର୍ଯ୍ୟ, ତା ଓଠର ଧାରରେ ସ୍ମିତ ହସଟିଏ ଚମକୁଥିଲା। ମୁଁ ପୁରା ବିସ୍ମିତ ହୋଇଗଲି। ଏତେ ଦୁଃଖରେ ଥାଇ ମଧ୍ୟ ସେ କେମିତି ହସିପାରୁଛି? ସରି ସରି ଆସୁଥାଏ ମାତ୍ର 3 କିଲୋମିଟରର ମୋ ଘର ରାସ୍ତା। ସେ ଝିଅ କିନ୍ତୁ ଆହୁରି ଅନେକ ବାଟ ଅତିକ୍ରମ କରିବାର ଥିଲା। ତାଠାରୁ ବିଦାୟ ନେଇ ଆସିବା ବେଳେ କ'ଣ ତୁମେ ମୋତେ ଜାଣ କି ଉତ୍ତରରେ ସେ କହିଲା, ମୁଁ ତୁମକୁ ଆଜି ପ୍ରଥମେ ଦେଖିଲି, ଲାଗିଲା ଯେମିତି ମୁଁ ତୁମ ସହ ଖୁବ୍ ପରିଚିତ ବହୁ ବର୍ଷରୁ, ଆଉ ମୋର କୋହ ସବୁ ଯେମିତି ଖୋଜୁଥିଲା କାହା ସାହାରା। ଠିକ୍ ଏତିକି ବେଳେ ବସ୍ର ହର୍ଣ୍ଣଟା ଆମ ଦୁଇ ଜଣଙ୍କର କଥାରେ ପୂର୍ଣ୍ଣଚ୍ଛେଦ ପକାଇଲା। ମୁଁ ତରବରିଆ ଭାବରେ ପୁଣି ତାକୁ ଗୋଟିଏ ପ୍ରଶ୍ନ ପଚାରିଲି, ନହେଲେ ହୁଏତ ମୋ ମନରେ ସେ ପ୍ରଶ୍ନଟି ଅଟକି ଯାଇଥାନ୍ତା। ମୁଁ ପଚାରିଲି, ଏତେ ଦୁଃଖ ମଧ୍ୟରେ କେମିତି ହସିପାରୁଛ ତୁମେ? ସେ ଉତ୍ତର ଦେଲା, ଏଇ ତ ଜିଇଁବାର ରହସ୍ୟ।